ମହିଳାଙ୍କୁ ମିଳିଲା ସମ୍ମାନ, ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଘୋଷବାକ୍ୟ। ଘଷି କୁଟା କାଠି ବାଉଁଶ ଏକାଠି କରିବା, ଚୁଲି ଫୁଙ୍କି କାଶ ଦମା ଓ ହାଣ୍ଡି କଳାରେ ଘୋଷାରି ହୋଇ ରୋଷେଇ କରିବା ଆମ ମା ମାଉସୀଙ୍କୁ କି ପ୍ରକାର ସମ୍ମାନ। ମୋଦି ଗରିବ ଘରର ପିଲା, ବାପା ଚା ବିକାଳି, ମା ପରଘରେ ବାସନ ମାଜି ମଣିଷ କଲେ। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାଙ୍କୁ ସମ୍ମାନ ଦେବାରେ ନୂଆ ବାଟ ଦେଖାଇଲେ ମୋଦି। ଉଜ୍ଜ୍ୱଳ 1.0 ମାଧ୍ୟମରେ ଦେଶର 8 କୋଟି ଗରିବ ପରିବାର ଓ ରାଜ୍ୟର 90 ଲକ୍ଷ ପରିବାରଠାରେ LPG ସଂଯୋଗ ପହଞ୍ଚାଇ ଉଜ୍ଜ୍ୱଳା ମ୍ୟାନ୍ ହେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ମୈନେ ତ ୟେ ସାରି ହାଲ ବଚପନ ମେ ମେ ଜି ଚୁକା ହୁଁ। ମା ଲକଡ଼ି କା ଚୁଲା ଜଲା କରକେ ଖାନା ପକାତି ଥି। କଭି କଭି ତ ଧୂଆଁ ଇତନା ହୋତା ଥା କି ମା ଖାନା ପରୋସ ରହୀ ହୋ ଲେକିନ ହମ ମା କୋ ଦେଖ ନହିଁ ପାତେ ଥେ। ऐसे धुएं में बचपन में खाना खाते, और इसलिए मैं उन माताओं की पीड़ा को, उन बच्चों की पीड़ा को भली भांति अनुभव करके आया हूं, उस पीड़ा को जी करके आया हूं, और इसलिए मुझे मेरी इन गरीब माताओं को इस कष्टदायक जिंदगी से मुक्ति दिलानी है। ଉଜ୍ଜ୍ୱଳା ବଦଳାଇ ଦେଇଛି ଜୀବନ ବଞ୍ଚିବାର ତରିକା। ଆଉ ସକାଳ ହେଲେ ଜାଳେଣୀ ଖୋଜା ପଡ଼ୁନି, ହାତ ପାହାନ୍ତାରେ ସବୁ କିଛି, ଧୂଆଁରେ ଆଖିରୁ ପାଣି ବାହାରୁନି କି ଘର ସାରା ଧୂଆଁ ହେଉନାହିଁ। ଲାଇଟର ଥରେ ଅନ୍ କରିଦେଲେ ନୂଆ ଜୀବନ, ନୂଆ ଭବିଷ୍ୟତର ବର୍ଣ୍ଣର ଜଳୁଛି। ସମାଜରେ ଏହି ମହିଳାମାନଙ୍କର ଇଜ୍ଜତ ବଢ଼ିଛି, ସମ୍ମାନ ବଢ଼ିଛି, ନୂଆ ଉପାୟରେ ଜୀବନ ଜିଇଁବା ଶିଖାଇ ଦେଇଛି ଉଜ୍ଜ୍ୱଳା। ଉଜ୍ଜ୍ୱଳା ଯୋଜନା ଆସିବାର ବହୁତ ଆମେ ସୁବିଧା କିଛି ପାଇଛୁ। ପାଇଛୁ ବୋଲେ ସୁବିଧା କ'ଣ ନା, ଆମେ ଠିକ୍ ସମୟରେ ପିଲାଙ୍କୁ ପାଠ ପଢ଼ା ବି କରିପାରୁଛୁ, ବି ଠିକ୍ ସମୟରେ ଆମର ଯେଉଁ ସ୍ୱାମୀ କି ପିଲା ଯେଉଁ ଯାଉଛନ୍ତି କାମ କରିବା ପାଇଁ, ଠିକ୍ ସମୟରେ ସକାଳୁ ରୋଷେଇ କରିକି ଯେଉଁଠି ବି ଦେଇପାରୁଛୁ ଖାଇବା ପାଇଁ, ଆଉ ବହୁତ ଗୁଡ଼ାଏ ସୁବିଧା। ଆମେ ବି କୁଆଡ଼େ ଯିବା ଆସିବା ବି କରିପାରୁନଥିଲୁ ବୋଲେ ହାଣ୍ଡି ଡେକ୍ଚି ଯେତେବେଳେ କଳା ହେଉଥିଲା ତାକୁ ସାବୁନରେ ମାଜିବାକୁ ପଡ଼ୁଥିଲା। ଗ୍ୟାସ୍ଟାରେ ଯେତେବେଳେ ଆମେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ଟା ପାଇଲୁ, ଗ୍ୟାସ୍ଟା ଆମର ସୁବିଧାରେ ଆମେ ସକାଳୁ ଯେଉଁଠି ରୋଷେଇ କରିଦେଲେ ବି ଆମେ ପିଲାମାନେ ପାଠ ପଢ଼ିବାକୁ ଗଲେ କି ଆମ ସ୍ୱାମୀ ପୁଅମାନେ ବି ଗଲେ କାମ କରିବାକୁ ଗଲେ, ଠିକ୍ ସମୟରେ ସବୁକିଛି ବହୁତ ସୁବିଧା ହେଇଛି। ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ ପାଇକି ଆମେ ବହୁତ ଖୁସି, ଯେହେତୁକି ଆମେ ଆଗରୁ କାଠ ଜାଳୁଥିଲୁ, ବସି ପାଳ ବୁଟା ସବୁ ଜାଳୁଥିଲୁ, ସେଇ ଧୂଆଁରେ ଆଖି ଖରାପ ହେଉଥିଲା, ଦେହ ବି ଖରାପ ହେଉଥିଲା, ଶ୍ୱାସରୁଦ୍ଧ ହୋଇଯାଉଥିଲା, ବହୁତ ପଇସା ସେପଟେ ହେଉଥିଲା, ହାଣ୍ଡି ହଣ୍ଡା କଳା ପଡ଼ୁଥିଲା, ଘର ଧର ଅପରିଷ୍କାର ହେଉଥିଲା, ନିଜେ ବି ଅପରିଷ୍କାର ହେଉଥିଲୁ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆମ ପାଇଁ ଯେଉଁ ଚ୍ୟାନେଲ ଇଏଟା କାଢ଼ିଛନ୍ତି ଉଜ୍ଜ୍ୱଳା ଗ୍ୟାସ୍ଟା, କିନ୍ତୁ ସେ ଉଜ୍ଜ୍ୱଳା ଗ୍ୟାସ୍ ପାଇକି ଆମେ ବହୁତ ଖୁସି, କାରଣ ସେଥିରୁ ଆମେ ରୋଷେଇ ଯୋଡ଼େ ଖୁସିରେ ରୋଷେଇ ଯୋଡ଼େ କରିପାରୁଛୁ, ହଣ୍ଡା ହାଣ୍ଡି କଳା ହେଉନି, ତା ଦେହରେ ଆମେ ପରିଶ୍ରମ ବି ବହୁତ କମ, ତା ଦେହରେ ବି ଆମେ ତା ଦେହରେ ବହୁତ ସମୟ ପାଉଛୁ, ସେଥିରେ ଆମ ପିଲାଙ୍କର ପାଠପଢ଼ା ବି ଦେଖିପାରୁଛୁ, ତା ଦେହରେ ଆମେ ବି ସମୟ କାଢ଼ିକି କିଛି ଆମର ଯୋଜନା ଆରମ୍ଭ କରିକି ଆମେ କିଛି ରୋଜଗାର ଇନକମ୍ ପନ୍ଥା କରିପାରୁଛୁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର। ଏହି ମହିଳାମାନେ ଉଜ୍ଜ୍ୱଳା ଯୋଜନାରେ ଘରକୁ ଗ୍ୟାସ୍ ସଂଯୋଗ ନେଇଛନ୍ତି। କୁଟା, ପତ୍ର, କାଠ ଚୁଲି, ଗୋବର ଘଷି, କୋଇଲା ଓ କିରୋସିନ ଚୁଲିରେ ରୋଷେଇବାସ କରିବା ଦ୍ୱାରା ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ପାତ୍ରରେ ରୋଷେଇ କରୁଥିଲେ ସେହି ପାତ୍ରଟି କଳା ପଡ଼ୁଥିଲା, ତାକୁ ମାଜିବାକୁ ବି ପଡ଼ୁଥିଲା। ଏବେ ଉଜ୍ଜ୍ୱଳା ସେମାନଙ୍କ ପାଇଁ ଆଣିଦେଇଛି ଏକ ଭିନ୍ନ ଜୀବନ। ଘରର ଚାରିକାନ୍ଥ ଭିତରେ ନୁହେଁ, ବାହାର ଦୁନିଆ କ'ଣ ଦେଖିବାକୁ ସକ୍ଷମ ହୋଇଛନ୍ତି ଏହି ମହିଳାମାନେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ପ୍ରତିପତ୍ତି ବଢ଼ାଇବା ସହିତ ସମ୍ମାନ ସହ ବଞ୍ଚୁଛନ୍ତି, ଅନ୍ୟକୁ ବଞ୍ଚିବା ଶିଖାଉଛନ୍ତି। ଆଗରୁ ଆମେ ଚୁଲିରେ ଘାସ ପାଳ ପତ୍ର କାଠ ମଧ୍ୟ ଜାଳିକିରି ରୋଷେଇ କରୁଥିଲୁ, ହେଲେ ହଣ୍ଡା ଡେକ୍ଚି କଡ଼ା ସବୁ କଳା ହେଉଥିଲା। ଏବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦେବାରୁ ଆଉ ହଣ୍ଡା ଡେକ୍ଚି କଳା ହେବାରେ ନାହିଁ, ପିଲାମାନଙ୍କୁ ମଧ୍ୟ ଠିକ୍ ଟାଇମ୍ରେ ରୋଷେଇ କରିକି ଖଣ୍ଡେ ଦେଇକି ଖାଇବାକୁ ଛାଡ଼ି ପାରିଛୁ, ଅନ୍ୟାନ୍ୟ କାମ ମଧ୍ୟ ଆମେ ଜଲ୍ଦି ଗ୍ୟାସ୍ ଶେଷ କରିଦେଉଛୁ। ଆଗରୁ ଆମେ ତ ଚୁଲିରେ ରୋଷେଇ କରୁଥିଲୁ, ଏବେ ଗ୍ୟାସ୍ରେ ରୋଷେଇ କରୁଛୁ। ଗ୍ୟାସ୍ରେ ରୋଷେଇ କରିବା ସେଠି ଆମର ପିଲାମାନଙ୍କୁ ଟାଇମ୍ ଦେଇପାରୁଛୁ। ଚୁଲିରେ ରୋଷେଇ କରୁଥିଲୁ କଳା ହେଉଥିଲା, ହାତ ଫାତ ସବୁ ମଜାମଜି କରିବାରେ ଆମକୁ ବହୁତ ଅସୁବିଧା ଲାଗୁଥିଲା, ଏବେ ଗ୍ୟାସ୍ରେ ରୋଷେଇ କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ବି ବହୁତ ସମୟ ଦେଇପାରୁଛୁ ପାଠ ପାଠ ପଢ଼ିବାରେ, ଆଉ ମୋଦି ସରକାର ଏଇଟା ଆମ ପାଇଁ ଗୋଟେ ଭଲ ସୁବିଧା କରିଛନ୍ତି। ରୋଷେଇ ଘରର ଚାରିକାନ୍ଥ ଭିତରେ କାଠ ଚୁଲିର ଯନ୍ତ୍ରଣା ଏହି ମହିଳାମାନଙ୍କ ଜୀବନ ଦୁର୍ବିସହ କରିଦେଇଥିଲା।
କେବଳ ଏମିତି ରୋଷେଇ କରିବା ହିଁ ଜୀବନ ବଞ୍ଚିବା ପଛର ମୂଳ ଲକ୍ଷ୍ୟ ବୋଲି ଭାବୁଥିଲେ। ଏବେ କିନ୍ତୁ ସମୟ ବଦଳିଛି, ବଦଳୁଥିବା ସମୟ ସହିତ ଚିନ୍ତାଧାରା ବଦଳିଛି। ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇ ସମାଜରେ ନିଜ ପାଇଁ ଏକ ସ୍ଥାନ ତିଆରି କରିପାରିଛନ୍ତି ଏହି ମହିଳାମାନେ। ବହୁତ ଆମକୁ ସୁବିଧା ବି ମିଳୁଛି, ଆଉ କାଠ ଚୁଲିରେ ଆଗରୁ ରୋଷେଇ କରୁଥିଲୁ, ଦେହ ମୁଣ୍ଡ ଘର ଦ୍ୱାର ହଣ୍ଡା ହାଣ୍ଡି ସବୁ କଳା ହେଉଥିଲା, ଆଉ ଖର୍ଚ୍ଚ ବି ଅଧିକ ହେଉଥିଲା, କାଠରେ ସାବୁନ ସର୍ଫ ସବୁ ଖର୍ଚ୍ଚ ହେଉଥିଲା। ଏବେ ଉଜ୍ଜ୍ୱଳା ଯୋଜନାରେ କମ୍ ଖର୍ଚ୍ଚ ହେଉଛି, ଟାଇମ୍ ବି ଆମେ ଦେଇପାରୁଛୁ, ଆଉ ରୋଷେଇ ଜଲ୍ଦି ବି ହେଇଯାଉଛି, ପିଲା ଛୁଆ ସବୁ ଟାଇମ୍ ବି ତାଙ୍କୁ ବି ଦେଇପାରୁଛୁ, ଆମେ ରୋଷେଇ ବି କରିପାରୁଛୁ, କମ୍ ଖର୍ଚ୍ଚ ହେଉଛି। ଉଜ୍ଜ୍ୱଳା ଯୋଜନାରେ ଆମେ ପାଇଛୁ, ଭଲ ସୁବିଧା ପାଇଛୁ। ନରେନ୍ଦ୍ର ମୋଦୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଉଜ୍ଜ୍ୱଳା ଯୋଜନା ସ୍ତ୍ରୀ ଲୋକମାନଙ୍କୁ ଆମେ ବହୁତ ସୁବିଧା କରିଥିଲୁ। ସୁବିଧା ପାଉଛୁ ଆମେ, ଜାଳ ଜାଳିକି ପତ୍ର କାଠ ଜାଳିକି ରୋଷେଇ କରୁଥିଲୁ, ହଣ୍ଡା ହାଣ୍ଡି କଳା ହେଇଯାଉଥିଲା, ଆମେ ବି କିଛି କାମ ଅନ୍ୟ କାମ କରିପାରୁନଥିଲୁ। ଏବେ ଗ୍ୟାସ୍ ମିଳିଲାଠୁ ଆମେ ବହୁତ ସୁବିଧାରେ ରୋଷେଇ କରିପାରୁଛୁ, ଆଉ ଏବେ ଆମକୁ ଖୁସି ସବୁକିଛି କରିପାରୁଛୁ। April 1, 2016 ସମଗ୍ର ଭାରତ ବର୍ଷରେ 61.9% ଲୋକଙ୍କ ପାଖରେ ଥିଲା LPG କନେକ୍ସନ, କିନ୍ତୁ ଉଜ୍ଜ୍ୱଳା ଯୋଜନା ଏପରି ସୁଦୂର ପ୍ରସାରୀ ହୋଇଥିଲା ଯେ January 1, 2021 ବେଳକୁ ଭାରତରେ 69.5% ଲୋକଙ୍କ ପାଖରେ ପହଞ୍ଚିଥିଲା LPG କନେକ୍ସନ। January 1, 2021 ସୁଦ୍ଧା ଭାରତରେ 28.74 କୋଟି ଲୋକଙ୍କ ପାଖରେ LPG କନେକ୍ସନ ଉପଲବ୍ଧ, ଆଉ ଓଡ଼ିଶାରେ ଅଛନ୍ତି 28.30 ଲକ୍ଷ LPG ଗ୍ରାହକ। ଓଡ଼ିଶାରେ 2014 19.6 ଲକ୍ଷ ଲୋକଙ୍କ ପାଖରେ ଥିଲା LPG କନେକ୍ସନ। 2021 ବେଳକୁ ଓଡ଼ିଶାରେ ପାଖାପାଖି 90.3 ଲକ୍ଷ ଲୋକଙ୍କ ପାଖରେ ରହିଛି ଉଜ୍ଜ୍ୱଳା କନେକ୍ସନ। ଉଜ୍ଜ୍ୱଳାର ସଫଳତା ମହିଳାଙ୍କ ପାଇଁ ଆଣିଦେଇଛି ଭିନ୍ନ ଏକ ସମ୍ମାନ। ଖୋର୍ଦ୍ଧାରୁ ବିକ୍ରମ ସାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।